ଦିଲ୍ଲୀରେ କୃଷକଙ୍କ ହିଂସା ଘଟଣା ସାତ ଜଣଙ୍କ ନାମରେ ମାମଲା ରୁଜୁ କରିଛି ଦିଲ୍ଲୀ ପୋଲିସ। ପୋଲିସ ଅଧିକାରୀଙ୍କ କହିବା ଅନୁସାରେ ପୂର୍ବ ଜିଲ୍ଲାରେ ତିନୋଟି ଏଫଆଇଆର ଦାଖଲ କରାଯାଇଛି। ଦ୍ୱାରକା ଏବଂ ସାହଦରା ଜିଲ୍ଲାରେ ତିନୋଟି ମାମଲା ରୁଜୁ ହୋଇଛି। ଏହି ଘଟଣାରେ ଆହୁରି ମାମଲା ରୁଜୁ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗତକାଲି ଟ୍ରାକ୍ଟର ଆନ୍ଦୋଳନ ନା ଦିଲ୍ଲୀରେ ଜଳିଥିଲା ହିଂସାରଣିଆ। ଦିଲ୍ଲୀର ଅନେକ ସ୍ଥାନରେ ଭଙ୍ଗାରୁଜା କରିବା ସହ ଲାଲକିଲ୍ଲାରେ ଜାତୀୟ ପତାକାକୁ ଅସମ୍ମାନ କରିବା ସହ ଧାର୍ମିକ ପତାକାର ଉତ୍ତୋଳନ କରିଥିଲେ। ସେହିପରି ଏହି ହିଂସାରେ 86 ଜଣ ପୋଲିସ କର୍ମଚାରୀ ଗୁରୁତର ହୋଇଛନ୍ତି। ହିଂସାକାଣ୍ଡରେ ଜଣେ ବିକ୍ଷୋଭକାରୀଙ୍କ ଟ୍ରାକ୍ଟର ଓଲଟି ପଡ଼ିବାରୁ ମୃତ୍ୟୁ ହୋଇଥିବା ମଧ୍ୟ ଜଣାପଡ଼ିଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ନୂଆଦିଲ୍ଲୀରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଗଗନ ବିଶ୍ୱାଳ। ଗଗନ, ପୁରା ଘଟଣା କ'ଣ ରହିଛି? ଦେଖ, ନିଶ୍ଚିତ ଭାବେ ବିସ୍ମୟ, ଗତକାଲିର ଘଟଣାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସୁଛି, ପାଖାପାଖି 12ଟି ମାମଲା ରୁଜୁ ହୋଇଛି ଏବଂ ସବୁ ମାମଲା ଗୁଡିକ ଯଦି କହିବେ ଭାଓଲେସନ ଅଫ ଲ, ଫୁଲ ଡିରେକ୍ସନ, ଡ୍ୟାମେଜ ଅଫ ପବ୍ଲିକ ପ୍ରପର୍ଟି ଏବଂ ସରକାରୀ କର୍ମଚାରୀଙ୍କ ଅପମାନ ବା ପୋଲିସ ଉପରେ ସିଧାସଳଖ ଆଟାକ୍ ବୋଲି ଆମେ କହିପାରିବା। ଏଭଳି ଭାବରେ ବର୍ତ୍ତମାନ ପାଖାପାଖି ଯଦି କହିବେ ଯଦି 17-18 ଘଣ୍ଟା ଭିତ୍ତି ଯାଇଛି ଘଟଣାକୁ ଏବଂ 5 ଘଣ୍ଟାର ସେମାନେ ଯୋଉ ଉପଦ୍ରବ ମଚେଇଥିଲେ ଗତକାଲି ରାତି ପର୍ଯ୍ୟନ୍ତ ମଧ୍ୟ ଅନେକ ଜାଗାରେ ନାଙ୍ଗୁଳି କୁହନ୍ତୁ, ସମୟପୁରୀ ବାଦଲି କୁହନ୍ତୁ ବା ଗାଜିପୁର ବର୍ଡର କୁହନ୍ତୁ, ରାତି ପର୍ଯ୍ୟନ୍ତ ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେମାନେ ଥିଲେ ଏବଂ ଆଜି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି ବିଭିନ୍ନ ସଂଗଠନ ପକ୍ଷରୁ। ଆଜି ମଧ୍ୟ ସେଭଳି ଦିଲ୍ଲୀ ଚଲୋ ନାରା ସେମାନେ ଗୋଟେ ପ୍ରକାର ଯୋଉ ଗତକାଲି ଠୁ ଦେଇଥିଲେ ସେମାନେ ପୁଣି ମଧ୍ୟ ଆଜି ମଧ୍ୟ ଚେଷ୍ଟା କରିପାରନ୍ତି ଦିଲ୍ଲୀ ଭିତରେ ପଶିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁଲିସ ପୁରା ପ୍ରସ୍ତୁତ ହେଇଛି। ଆଇ2 କୁହନ୍ତୁ, ଗତକାଲି ଯୋଉ ଯୋଉ ଜାଗାରେ ପୁଲିସର କମୀ ଲୋକମାନେ ଦେଖିବାକୁ ମିଳୁଥିଲେ, କାହିଁକିନା ପୁଲିସ ମଧ୍ୟ କେବେ ବି ଭାବିନଥିଲା ଯେ ଚାଷୀ ସଂଗଠନ ଗୁଡିକ ହଠାତ୍ ଏଭଳି ତାଙ୍କର ମୁଡ୍ ଚେଞ୍ଜ କରିବେ, କାହିଁକିନା ପାଖାପାଖି 37ଟି ଯୋଉ ସର୍ତ୍ତ ରଖିଥିଲା ପୁଲିସ ପ୍ରଶାସନ ବା ଦିଲ୍ଲୀ ପୁଲିସ ପକ୍ଷରୁ ଯୋଉ ପାଖାପାଖି 37ଟି ସର୍ତ୍ତ ରଖାଯାଇଥିଲା ସବୁ ସର୍ତ୍ତ ଗୁଡିକୁ ସେମାନେ ମାନି ନେଇଥିଲେ। ଗୋଟେ ସ୍ୱତନ୍ତ୍ର ଟ୍ରାକ୍ ସେମାନଙ୍କ ପାଇଁ ତିଆରି ହେଇଥିଲା ଯୋଉମାନେ କି ସିଧାସଳଖ ସେମାନେ ପଞ୍ଜାବ ହରିୟାଣା ବର୍ଡରରୁ ଆସିକି ସିଧାସଳଖ ୟୁପି ଅଭିମୁଖେ ଯାଇଥାନ୍ତି, ୟୁପିରୁ ପୁଣି ରିଟର୍ନ ସେମାନେ ହୁଏତ ସନ୍ଧ୍ୟା ସୁଦ୍ଧା କରନ୍ତୁ, ନହେଲେ ଦିଲ୍ଲୀ ଯୋଉ ସେଣ୍ଟର ହାର୍ଟ ଅଫ ଦିଲ୍ଲୀକୁ ସେମାନେ କୌଣସି ଏଣ୍ଟ୍ରି କରିବାର ବ୍ୟବସ୍ଥା ନଥିଲା ବା ପୋଲିସ ମଧ୍ୟ ସେତେ ସଚେତନ ନଥିଲା, କାହିଁକିନା ସିଧାସଳଖ ଚାଷୀମାନେ ପ୍ରତିଶ୍ରୁତି ଦେଇଥିଲେ ବା ଚାଷୀ ସଂଗଠନ ମାନେ ପ୍ରତିଶ୍ରୁତି ଦେଇଥିଲେ ବା ଯେଉଁ ଯେଉଁ ରାଜନୈତିକ ସଂଗଠନ ମଧ୍ୟ ସେମାନଙ୍କ ସହିତ ସାମିଲ ହେଇଥିଲେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ କୌଣସି ମତେ ସେମାନେ ସେଣ୍ଟର ଦିଲ୍ଲୀକୁ ଯିବେ ନାହିଁ ବା ଯୋଉ ଆମର ଯୋଉ ରିପବ୍ଲିକ ଡେ ପରେଡକୁ ନେଇକି ଯୋଉ ବ୍ୟାରିକେଟିଂ ସିଷ୍ଟମ ତିଆରି କରାଯାଇଥିଲା ଦିଲ୍ଲୀ ପୁଲିସ ପକ୍ଷରୁ, ସେଥିରେ କୌଣସି ସେମାନେ ହସ୍ତକ୍ଷେପ କରିବେ ନାହିଁ। ତେଣୁ ଯେହେତୁ ରାଜପଥରେ ଗୋଟେ ପ୍ରକାର ରିପବ୍ଲିକ ଡେ ସେଲିବ୍ରେସନ ହଉଥିଲା ପୁରା ସୁରକ୍ଷାର ଗଗନ, ସବୁଠାରୁ ବଡ଼ କଥା ହେଉଛି ଆପଣ ମତେ ଯାହା ସୂଚନା ଦେଉଥିଲେ କି ସବୁ ସଂଗଠନ ମାନେ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ତାପରେ ବି ଏପରି କରିବାର ଉଦ୍ଦେଶ୍ୟ? ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ କୋଉଠି ନା କୋଉଠି ଖଲିସ୍ତାନ କୁ ନେଇକି ଯୋଉ ଦୀର୍ଘ ଦିନର ଗୋଟେ ଡିମାଣ୍ଡ ରହିଛି ଏବଂ ଖାସ କରି ଯୋଉ ଅନେକ ଗୁଡିଏ ରାଜନୈତିକ ପାର୍ଟି ରହିଛନ୍ତି ସେମାନଙ୍କର ଇଏ ଗୋଟେ ଚକ୍ରାନ୍ତ ହେଇପାରେ, କାହିଁକିନା ଗତକାଲି ଗୃହ ମନ୍ତ୍ରାଳୟ ଯୋଉ ବୈଠକ ହେଇଥିଲା ସେ ବୈଠକ ପରେ ବର୍ତ୍ତମାନ ଦିଲ୍ଲୀ ପୁଲିସ କମିଶନର ସେ ବୈଠକରେ ଉପସ୍ଥିତ ହୋଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା 12ଟିରୁ ଅଧିକ ମାମଲା ରୁଜୁ କରାଯାଇଛି। ପାଖାପାଖି 7 ଜଣ ଯୋଉ ରହିଛନ୍ତି ଯୋଉମାନେ ଲାଲକିଲ୍ଲାରେ ଝଣ୍ଡା ଉତ୍ତୋଳନ କରିଥିଲେ ଏବଂ ଯୋଉମାନେ ପୁଲିସ ଉପରେ ଆକ୍ରମଣ କରିଥିଲେ ଅନେକ ଗୁଡିଏ ମାରଣାସ୍ତ୍ର ନେଇକି ଏବଂ ଆହୁରି ମାମଲା ସେମାନଙ୍କ ନାଁରେ ବୃଦ୍ଧି ହେବ, ଇଏ ଗୋଟେ ଆକ୍ସନ ମୋଡରେ ବର୍ତ୍ତମାନ ପୋଲିସ ଆସିଛି। ପୂର୍ବରୁ ମଧ୍ୟ ଅନେକ ଜାଗାରେ ଭାଓଲେସନ ହେଇଥିଲା ଚାଷୀମାନଙ୍କ ଦ୍ୱାରା, କିନ୍ତୁ ପୋଲିସ କାହାରି ନାଁରେ ମାମଲା ରୁଜୁ କରିନଥିଲା କି କୌଣସି ଅପରାଧିକ ମାମଲା ମଧ୍ୟ ସେମାନଙ୍କ ନାଁରେ ରୁଜୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ଗତକାଲିର ବୈଠକ ପରେ କୋଉଠି ନା କୋଉଠି ଗୋଟେ ଗ୍ରୀନ ସିଗ୍ନାଲ କେନ୍ଦ୍ର ସରକାର ମଧ୍ୟ ଦେଇଛନ୍ତି ଏବଂ ଗୃହ ମନ୍ତ୍ରାଳୟ ମଧ୍ୟ ଆକ୍ସନ ମୋଡକୁ ଆସିଛି ଯେ ଏଭଳି ଘଟଣାକୁ କୋଉଠି ନା କୋଉଠି ବରଦାସ୍ତ କରାଯିବ ନାହିଁ। ଏବଂ ଗତକାଲିର ଘଟଣା ପରେ ଆଜି ଯଦି ଦେଖିବେ ପୁରା ଦିଲ୍ଲୀରେ ବର୍ତ୍ତମାନ ରୋଡମ୍ୟାପ୍ ଚେଞ୍ଜ ହେଇଯାଇଛି, ବର୍ତ୍ତମାନ ରାତି ମଧ୍ୟରେ ଲାଲକିଲ୍ଲାର ଯୋଉ ମେଟ୍ରୋ ଷ୍ଟେସନ ରହିଛି ତା କିଛି ସମୟ ପୂର୍ବରୁ ଡିଏମ୍ଆର୍ସି ପକ୍ଷରୁ ସୂଚନା ଆସୁଛି ଲାଲକିଲ୍ଲା ମେଟ୍ରୋ ଷ୍ଟେସନ ସମ୍ପୂର୍ଣ୍ଣ ରୂପେ ଆଜି ବନ୍ଦ ରହିବ, କିନ୍ତୁ ଅନ୍ୟ ସବୁ ରୁଟ୍ରେ ମେଟ୍ରୋ ଚଳାଚଳ ସ୍ୱାଭାବିକ ରହିବ ଏବଂ ଅଧିକ ପାରାମିଲିଟାରୀ ଫୋର୍ସକୁ ମଧ୍ୟ ବୃଦ୍ଧି କରାଯାଇଛି। ପାଖାପାଖି 1500 ପାରାମିଲିଟାରୀ ଫୋର୍ସକୁ ଆଜି ନିୟୋଜିତ କରିବା ପାଇଁ ଗତକାଲିଠୁ ସୂଚନା ଦିଆଯାଇଥିଲା, ସେହି ଅନୁସାରେ ବର୍ତ୍ତମାନ ଆସୁଛନ୍ତି ଦିଲ୍ଲୀ ମୁଁ ଆମେ କହିପାରିବା 10 ପ୍ଲାଟୁନ ସିଆର୍ପିଏଫ୍ ଫୋର୍ସ କଥା କୁହନ୍ତୁ ବା 5ଟି ପାରାମିଲିଟାରୀ ଫୋର୍ସ କଥା କୁହନ୍ତୁ, ଯୋଉ 86 ଜଣ ପୋଲିସ କର୍ମୀ ଆହତ ହେଇଥିଲେ ସେମାନଙ୍କୁ ସମସ୍ତଙ୍କର ମଧ୍ୟ ଚିକିତ୍ସା କରାଯାଉଛି ଆର୍ମି ହସ୍ପିଟାଲ ଗୁଡିକରେ ଏବଂ କିଛିଙ୍କର ମଧ୍ୟ ଦିଲ୍ଲୀ ଏମ୍ସ ହସ୍ପିଟାଲରେ, କିନ୍ତୁ ସମସ୍ତଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ବର୍ତ୍ତମାନ ସୁଧୁରୁଛି ବୋଲି ଗୋଟେ ପ୍ରକାର ଇନଫରମେସନ ଆସୁଛି ଦିଲ୍ଲୀ ପୋଲିସ ପକ୍ଷରୁ, କିନ୍ତୁ ଯେହେତୁ ଗତକାଲି ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ସେଭଳି କିଛି ଘଟଣା ଘଟିବାର ବେଶୀ ସମ୍ଭାବନା ରହିଛି, ତେଣୁ ସେ ଦୃଷ୍ଟିରୁ ପୁରା ସିକ୍ୟୁରିଟି ବ୍ୟବସ୍ଥାକୁ ଟାଇଟ୍ କରିଦିଆଯାଇଛି ଦିଲ୍ଲୀର ସବୁ ଏଣ୍ଟ୍ରି ପଏଣ୍ଟ ଗୁଡିକରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଇଛି। କିନ୍ତୁ
କିନ୍ତୁ ବର୍ତ୍ତମାନ ଚାଷୀ ସଂଗଠନ ଗୁଡିକର କଣ ନିର୍ଦ୍ଦେଶ ରହୁଛି, ଖାସ କରି ଗତକାଲି ରାକେଶ ଶିକାୟତ କଥା କୁହନ୍ତୁ, ଅନେକ ଗୁଡିଏ ଚାଷୀ ସଂଗଠନର ଯୋଉ ଲିଡର ମାନେ ଯେଭଳି ଭାବେ ଗଗନ, ଆପଣ ମଧ୍ୟ ତା ଉପରେ ଦୃଷ୍ଟି ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣ ସେ ନେଇ ଆମକୁ ଅଧିକ ସୂଚନା ଦେବେ। ବହୁତ ବହୁତ ଧନ୍ୟବାଦ ଗଗନ ଆପଣ ସମସ୍ତ ସୂଚନା ପାଇଁ।